ହେଲା ବିପେଲ ଚାଉଳ କଲା ବଢିଆ ଜମିବାରି ସବୁ ପହିଲା ପଡିଆ ଶ୍ରାବଣ ମାସରେ ଭାଙ୍ଗେ ନଡିଆ ଦେଖ କଳି ଯୁଗ ବେଦ ବେଦ ପାଠ ସବୁ ଶୁଦ୍ର କଲେଣି ବ୍ରାହ୍ମଣ ପିଇଲେ ମଦ ନେତାମାନେ ସବୁ ମୋର କଲେଣି ଓଡ଼ିଶା ଖାଇଲା ଓଧ ଶାଶୁମାନେ ବାସି ପାଇଟି କଲେଣି ବୋହୁ ଶୋଇଲେ ନିଦ ଘର ଚଳା ଇଣା ହାରାସ ହୋଇଛି ପାଖରେ ନାହିଁ ଯେ ଧନ ଡାଲି ପଇତିରେ ଭାତ ଯିବ ଚିକିନିରେ ଅଛି ମନ ଦେଖ ଓଧ ଖାଇଗଲା ବିଷ ପୁଅ ପିଲା ଡ୍ରେସ ଝିଅ ପିନ୍ଧିଲେଣି ବାକି ରହିଗଲା ନିଶ କଳି ଯୁଗକୁ ଦେଇଥା କାନ ମାଇ ପଟୋଇ ଭାତ ଖାଉଛି ମୋ ଭଇତା ଭାଙ୍ଗୁଛି ପାନ ଦେଖ ଯୁଗ ହେଲାଣି ଓଲଟା ଶାଶୁ ପିନ୍ଧିଲାଣି ବୋହୁ ପାଲା ବୋହୁ ଦାଣ୍ଡରେ କରୁଛି ହଟା କେନ୍ଦୁ କାଠ ଚଡ ଚଡ଼ ବୁଢା ହଉ ଥଉ ଭଡ଼ ଭଡ଼ ପଖାଳ ଭାତକୁ ରଶୁଣ ବୁଢ଼ୀ କଥାକୁ କେବେ ଯେ ନ ଶୁଣ ଦି ମାଇ ପର ଘଇତା ଆରେ ପଖାଳ ଖାଇବୁ କି ତବ ତ ଖାଇବୁ ବେଳ ଥାଉ ଥାଉ କହିଥା କଥା ନାହିଁ ଯୋଉ ସଂସାରେ ବୁଢ଼ୀ ଖାଉ ନେଇ ବୁଢା କଂସାରେ ମୁଁ ଜଣେ ହେଲି ନେତା ସମସ୍ତଙ୍କୁ ଦେଲି କଥା କାମ ସହିଲେ ଯେ ପୋତିଲେ ମଥା ମୋ କଳି ଯୁଗର କଥା ତୋ ଦୁଆରେ ତ କଳା ତୁଳସୀ ଲୋ ମୋ ଦୁଆରେ ତ କାନ୍ତି ମୋ ଘଇତା ତମେ ତେ ମାଇଲା ତୁ କିଆଁ କଲୁ ବାନ୍ତି ତୋ ଦୁଆରେ ତ ନୂଆ କବାଟ ଲୋ ମୋ ଦୁଆରେ ତ ତାଟି ତୋ ଘଇତା ବାଡ଼େଲା ବେଳେ ତୁ ଛାଉଥିଲୁ ଛାଟି ପିଠି ବଡ ଦେଉଳକୁ ଯିବା ଲୋ ଚୁଡ଼ା ବାନ୍ଧିନା ବଡ଼ ଦେଉଳକୁ ଯିବା ଲୋ ଚୁଡ଼ା ବାନ୍ଧିନା ଟଙ୍କ ତୋରା ଆଣି ପିଇବା ଭାତ ରାନ୍ଧିନା କାଖରେ ଛତା ମୋ ହାତରେ ବାଡ଼ି କାନିରେ ବାନ୍ଧିଛି ଚାଉଳ ମୁଢି ମୁଣ୍ଡରେ ମାରିଛି ତିଳକ ଚିତା କାନ୍ଧରେ ମୋହର ସରୁ ପଇତା ପୁରୀକି ଯିବି ମୁଁ ବାଟ ଗୋବତା ଜଗାକୁ କହିବି ମନର କଥା ହେଲା ଜଗବନ୍ଧୁ ଏ ତମେ ବଡ଼ କପଟି ଜଗବନ୍ଧୁ ଏ କାହାକୁ ଦେଇଛ ପୁରୀ ମାଲ ପୁଆ କିଏ ସେ ଖାଉଛି ଦୁଃଖରେ ଖଟି ଜଗବନ୍ଧୁ ଏ ତମେ ବଡ଼ କପଟି ଜଗବନ୍ଧୁ ଏ କାହାକୁ ଦେଇଛ ଚୁନ ନିପା ଘର କାହାକୁ ଦେଇଛ କଡ଼ା ଝାଟି ଜଗବନ୍ଧୁ ଏ ତମେ ବଡ଼ କପଟି ଜଗବନ୍ଧୁ ଏ କାହାକୁ ଦେଇଛ ଗୋରି ଦକ ଦକ କାହାକୁ ଦେଇଛ କାଳିକା ଭୋଟି ଜଗବନ୍ଧୁ ଏ ତମେ ବଡ଼ କପଟି ଜଗବନ୍ଧୁ ଏ କାହାକୁ ଦେଇଛ କଟିଆ ନାକି ମୋ କାହାକୁ ଦେଇଛ ଚେପେଟି ନାକି ଜଗବନ୍ଧୁ ଏ ତମେ ବଡ଼ କପଟି ଜଗବନ୍ଧୁ ଏ କାହାକୁ ଦେଇଛ ବାହାଙ୍ଗି ଗୋଡ଼ି ମୋ କାହାକୁ ଦେଇଛ ମୁଖୀ ଦାନ୍ତୁଳି ଜଗବନ୍ଧୁ ଏ ତମେ ବଡ଼ କପଟି ଜଗବନ୍ଧୁ ଏ କାହାକୁ ଦେଇଛ ପିଲାପିଲି କନ୍ୟା କାହାକୁ ଦେଇଛ ଖୁଣ୍ଟର ବୁଢ଼ୀ ଜଗବନ୍ଧୁ ଏ ତାର ଗୋଡ଼ଟା ଛୋଟି ଜଗବନ୍ଧୁ ଏ ତମ ନୂଆ ପୋଖରୀ ଗୋଡ଼ି ଜଗବନ୍ଧୁ ଏ ସମସ୍ତିକି ଦେଲ ତନୁ ପାତଳି ମୋ ପି ଖଞ୍ଜିଲ ଖେକେଡ଼ି ବୁଢ଼ୀ ଜଗବନ୍ଧୁ ଏ ଧନ ତମରି ନୀଳା ଜଗବନ୍ଧୁ ଏ ଆଇସିକିମି କାନ୍ଦି ବାଉଁଶ କିଳା ଜଗବନ୍ଧୁ ଏ ଦ୍ୱାପରରେ ହେଲ ଅର୍ଜୁନ ଶଳା ସେଥିଯୋଗୁଁ ତମ ମୁହଁଟି କଳା ରଥ ସିଂହାସନେ ପୂଜା ପାଉଅଛ ବାଇଚି ପାହାଜେ ଲଗେଇ ନୀଳା ଜଗବନ୍ଧୁ ଏ ସ୍ୱଗଦରେ ଖଞ୍ଜ ସେ ଅଷ୍ଟ କିଳା ଜଗବନ୍ଧୁ ଏ ଦେଖ କଳି ଯୁଗ ଗତିକି ବଡ଼ ଲାଗିଲାଣି ମୋତେ ଭିତିକି ଦେଖି ଟୋକା ଟୋକିଙ୍କର ଗତିକି ବୁଢ଼ା ବୁଢ଼ୀ ପଥର କଲେଣି ଛାତିକି କଂସା ପିତଳକୁ ପରିତ୍ୟାଗ କରି ସିଲ୍ଭରେ କଲେଣି ଗତିକି ମା ଚାକୁଣ୍ଡା ପଥର ଖରଡ଼ି ପୁଅ ଦାଣ୍ଡେ ମାରୁଥାଉଡ଼ି ବାପା ଖାଇବା ନିମନ୍ତେ ଗଡ଼ୁଛି ପୁଅ ପାନ ଖାଇ ନିଶ ମୋଡ଼ୁଛି ବାପା ମାଆକୁ ନଦେଲା ବାସରେ ପୁଅ ରଖିଛୁ କଣ୍ଟିଆ ନିଶରେ ଆରେ ନୀତି ଯାଉଥାଉ ମୁନରେ ଦେଖ ଚଢ଼ି ଯାଉ ସାଇକେଲରେ ପୁଅ ପରର କରୁଛୁ ପାଇଟି ହାତେ ଧରିଛୁ ଚାର୍ଜ ନାଇଟି ବାପା ଭାତରେ ଖାଉଛି ଠେକେରା ପୁଅ ଦାଣ୍ଡେ ମାରୁଥାଉ ଟାକେରା ବାପା ଖାଉଥିଲା କଷିଟୁ ଲୋକ ପୁଅ ଦାଣ୍ଡେ ଦେଖାଉ ଭଲ ପୁଅ ଚୁଲିରେ ଶୋଉଛି ବିଲେଇ ଆରେ କଥା କହୁ ଭାତ ହଲେଇ ବାପା କରଜ କରିକି ହାଲିଆ ପୁଅ ଦାଣ୍ଡରେ ଦେଖାଉ ଜାଲିଆ ବାପା ଦେଖି ଡରୁଥିଲା ସିପେଇ ପୁଅ ପୁନ୍ଧି ଲୁଣି ନୂଆ ଟିପେଇ ବାପା ପାଟିରେ ନବାଜ ସୁଆଦ ପୁଅ ନୀତି ଖାଉଥାଇ ମଦ ମା ନୀତି କରୁଥାଇ କାଢ଼ିଆ ପୁଅ ଦୋକାନ ଖାଉଛି ତାଡ଼ିଆ ବାପା ଦିନ ରାତି କିଣି ଖଟୁଛି ପୁଅ ରାଜନୀତିରେ ମାତୁଛି ବାପା ପିନ୍ଧା ଥିଲା ଚିରା ଲୁଙ୍ଗିରେ ପୁଅ ଦାଣ୍ଡରେ କରୁଛି ଭଙ୍ଗିରେ ଆରେ ଅଶୀ ଗଡ଼ ଗଡ଼ ନହ ବାଳୁଙ୍ଗା ତିନି ଥୋଇଲିର ପୁଅ ବାଳୁଙ୍ଗା କିଏ ସେ ଖାଉଛି ପୁରୀ ମାଲ ପୁଆ କିଏ ସେ ଖାଉଛି ଲଡ଼ୁ କାର ଭାଗରେ ଖାଡ଼ିଆ ଖରା ମୋ ଚୋବେଇ ଚୋବେଇ ମରୁ ଦି ପଇସାର ଗୋଲ ମରିଚୁକୁ ଚାରି ପଇସାର ଭାଙ୍ଗ ଗୀତ ଗାଇ ଗାଇ ସଭାଜନେ ମୁଁ ଯେ ହୋଇଗଲେଣି ତ ଡାଙ୍ଗ।